ଅମାବାସ୍ୟାର ଘନ ଅନ୍ଧକାରରେ ସେଦିନ ବିଚଳିତ ଥିଲା ମୋର ମନ। ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାଏ, ହେ ପ୍ରଭୁ, ନ ଘଟୁ କିଛି ଅଘଟଣ। ସ୍ତ୍ରୀ ମୋର ଥିଲା ଅନ୍ତଃସନ୍ତୁଆ, ଗର୍ଭରେ ଥିଲା ତାର ସଂସାର ଦେଖିନଥିବା ରକ୍ତ ଜର୍ଜରିତ ଶିଶୁଟିଏ। ଶିଶୁ ଚାହୁଁଥିଲା ମୁଁ ସଂସାର ଦେଖିବି, ମା ଚାହୁଁଥିଲା ମୁଁ ତାକୁ ଜନ୍ମ ଦେବି। ଠିକ୍ ଏହି ଘଣ୍ଟିସନ୍ଧି ମୁହୂର୍ତ୍ତର କଥା ମନ ମଧ୍ୟରେ ଉଙ୍କି ମାରୁଥାଏ ଅସୁମାରୀ ପ୍ରଶ୍ନର ଭଣ୍ଡାର। କ'ଣ ହେବ, କ'ଣ ହେବ? ଡାକ୍ତରଖାନାରେ ଚାରିକାନ୍ଥ ମଧ୍ୟରେ ଚିତ୍କାର କରୁଥାଏ ଗୃହିଣୀ ମୋର। ସେ ଯାତନା କେହି ବୁଝୁ କି ନ ବୁଝୁ, ସେ ବେଦନା, ସେ କଷ୍ଟ ମୁଁ ମର୍ମେ ମର୍ମେ ଅନୁଭବ କରୁଥାଏ। ଠିକ୍ ଏହି ସମୟରେ ଶୁଭିଲା ଏକ କୁଆଁ କୁଆଁ ଡାକ। ସେ ଦିନର ସେ ଖୁସିର ସମ୍ଭାର ଆଜି ବି ମୋ ଆଖି ସାମ୍ନାରେ ଝଲସି ଉଠେ। ସେଦିନ ମୁଁ ବୁଝି ଯାଇଥିଲି ବାପା ହେବାର ଅନୁଭୂତି କ'ଣ। ସତରେ ବିବାହିତ ଜୀବନ ପରେ ମୋର ତପସ୍ୟାର ଘଟିଥିଲା ଅନ୍ତ। ମୁଁ ହେଇଗଲି ବାପା। ভিডিওটিକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଚାଲୁ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।